ଏବେ ଆସନ୍ତୁ ମିଥୁନ ରାଶି ସମ୍ପର୍କରେ ଜାଣିବା। ମିଥୁନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି ନିଜକୁ ଟିକେ ସଂଯତ କଲେ ବହୁତ ଭଲ ହେବ। ଯେକୌଣସି ନିଷ୍ପତ୍ତି ନେବା ପୂର୍ବରୁ ବା ଯେକୌଣସି କଠୋର ଭାଷା ପ୍ରୟୋଗ କରିବା ପୂର୍ବରୁ ନିଜକୁ ଅଧିକ ଆୟତ୍ତ ଏବଂ ସଂଯତ କରନ୍ତୁ, ଆଗକୁ ଆପଣଙ୍କର ଏ ଜୀବନଟି ସୁଦୃଢ଼ ହେବ। ଏ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜିର ମନ୍ତ୍ର ହେଲା ଓମ୍ ଡ୍ରାମ୍ ଦ୍ରିମ୍ ଦ୍ରୌମ୍ ଶହ ବୁଦ୍ଧାୟ ନମଃ।